नमस्कार। कवि प्रियव्रत दास भाईଙ୍କର ଅନ୍ୟ ଏକ କବିତା ତତେ ଖୋଜେ। ଆବୃତ୍ତି ଅନିଲ କୁମାର ଜେନା। ତତେ ଖୋଜେ ନିଜକୁ ହଜାଇ ସାରିଲା ପରେ। ତତେ ଖୋଜେ ସ୍କୁଲ ଦିନର ସେଇ ସ୍ଲାମ୍ ବୁକ୍ରେ, ଲ୍ୟାପଟପ୍ର ମାଇ ଲାଇଫ୍ ଫୋଲ୍ଡରରେ। ତତେ ଖୋଜେ ସ୍ୟାହି ସରିଯାଇଥିବା ପାର୍କର ପେନ୍ରେ। ତତେ ଖୋଜେ ରାତିରେ ନିଦ ନ ହେଲା ବେଳେ, ମୋବାଇଲର ସେଇ ବଳକା ନାଇଟ୍ ପ୍ୟାକ୍ରେ। ତତେ ଖୋଜେ ଡିଲିଟ୍ କରିଦେଇଥିବା ସବୁ ମେସେଜ ଭିତରେ। ତତେ ଖୋଜେ ଅଧାଚିରା ଚିଠିରେ। ବର୍ଷା ପରେ ଇନ୍ଦ୍ରଧନୁ ଆସିଲା ବେଳେ। ତତେ ଖୋଜେ ପୁରୁଣା ବାଇକ୍ ପଛ ସିଟ୍ରେ। ତତେ ଖୋଜେ ଗୁରୁବାର ସେଇ ସାଇ ମନ୍ଦିର ପାଖରେ, ମହାରାଜା ହଲ୍ ଭିତରେ। ତତେ ଖୋଜେ ଛୁଟିରେ ଘରକୁ ଫେରିବାର ସେଇ ଇଣ୍ଟରସିଟିରେ। ତତେ ଖୋଜେ ଜନ୍ମଦିନ ଠିକ୍ ରାତି 12ଟାରେ, ଏଯାଏ ଖାଲି ନଥିବା ଗିଫ୍ଟ କିଛିରେ। ତତେ ଖୋଜେ ଏଣୁ ତେଣୁ ମୋର ପୁରୁଣା କବିତାରେ, ହାଲକା ପବନରେ ମାଡ଼ି ଆସୁଥିବା ନିଦରେ। ତତେ ଖୋଜେ ଘୋଷି ଦେଇଥିବା ତୋ ଫୋନ୍ ନମ୍ବରରେ। ତତେ ଖୋଜେ